କରୋନାର ଦ୍ୱିତୀୟ ଲହର ଯୋଗୁଁ ରାଜ୍ୟରେ ଭୟ ବଢୁଛି। ଏଭଳି ଏକ ସ୍ଥିତିରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଚୈତ୍ର ମାସର ଝାମୁ ଯାତ୍ରା ଉପରେ କଟକଣା ଲାଗିଛି। ଯାତ୍ରାକୁ ଆଉ ରହିଲା ଚାରି ଦିନ ବାକି। କାକଟପୁର ସ୍ଥିତ ଡାକ ବଙ୍ଗଳାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବସାଧାରଣ ଦର୍ଶନ ଉପରେ ରୋକ ଲାଗିଥିବା ବେଳେ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଠାରୁ ପଞ୍ଚମ ମଙ୍ଗଳବାର ପର୍ଯ୍ୟନ୍ତ ମାଙ୍କ ପୀଠରେ ଲାଗୁ ହେବ 144 ଧାରା। କେବଳ ପରମ୍ପରା ରକ୍ଷା କରିବା ପାଇଁ କରୋନା ଗାଇଡଲାଇନ୍ ମାନି ସେବାୟତ ଏବଂ ପଣ୍ଡାମାନେ ନୀତିକାନ୍ତି ସମ୍ପନ୍ନ କରିବେ। ସେକେଣ୍ଡ ୱେଭ୍ର ଯେଉଁ କରୋନା ଆସିଛି ତା ଉପରେ ଆମ ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଆସିଛି ତା ଉପରେ ଡିସ୍କସନ୍ କରାଗଲା, ସମସ୍ତଙ୍କର ମତାମତ ନିଆଗଲା। ସର୍ବଶେଷରେ ଏଇଟା ନିଷ୍ପତ୍ତି ନିଆଗଲା ଯେ ବାହାରୁ ଯେଉଁ ଗହଳିଟା ହେବ ସେଇଟାକୁ ରେଷ୍ଟ୍ରିକ୍ସନ୍ସ କରାଯିବ, ଆଉ ମାଆଙ୍କ ପାଖରେ ଯେଉଁ ସେବାୟତମାନେ ଅଛନ୍ତି, ଯେଉଁ ପଣ୍ଡା ଅଛନ୍ତି, ସେମାନେ ତାଙ୍କର ନିଜ ନୀତି ଏଗୁଡ଼ାକ କରିବେ, ଯେମିତି ନର୍ମାଲି ଚାଲିବ। ଟ୍ରଷ୍ଟ ବୋର୍ଡ ମିଟିଂରେ ସର୍ବସମ୍ମତିକ୍ରମେ ଆମେ ଏଇ ନିଷ୍ପତ୍ତି ନେଲୁ ଯେ ମାଆଙ୍କର ନୀତି ମନ୍ଦିର ଭିତରେ ଯେଉଁ ଯେମିତି ଗାଇଡ଼ଲାଇନ୍ ପାଳନ କରିକି କରିବା କଥା କରାଯିବ, ଆଉ ସାଧାରଣ ଭକ୍ତଙ୍କୁ ଆପଣମାନଙ୍କ ଜରିଆରେ ଜଣାଇଦେବା ପାଇଁ ମୁଁ ଅନୁରୋଧ କରୁଛି ଯେ ସେମାନେ ମନ୍ଦିରକୁ ମାଆଙ୍କ ଦର୍ଶନ ପାଇଁ ଆସିବେ ନାହିଁ।